अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री। मो तोरी मुहरू तो निष्पत्ति सुनिबा को चाहूची मा, कह मो प्रस्ताव रे तो राजी तो? अच्छा मु जानी छे तमे जहाँ भी करिबो मो मंगल पे ही करिबो ସେଥିପାଇଁ ମୁଁ ଆଉ ଏଥିରେ କ'ଣ କହିବି, ଯାହା ତମକୁ ଠିକ୍ ଲାଗୁଛି ସେଇଟା କର। ଏତିକି କଥା ମୁଁ ତୋରି ମୁହଁରୁ ଶୁଣିବାକୁ ଚାହୁଁଥିଲି ମା, ଏଣିକି ମୁଁ ମୋ ନିଷ୍ପତ୍ତି ନିଜେ ନେଇପାରିବି। ରାତି ବହୁତ ହେଇଗଲାଣି, ତେଣିକି ସୋ ମା ଆସୁଛି। ବୋଉ, ଫେଣୀଙ୍କ ସହିତ ମୋ ବାହାଘର ହବାକୁ ଯାଉଛି। ବୋଉ, ଅଜା ମୋ ମନ କଥା ବୁଝିପାରୁଛନ୍ତି। ମୁଁ ନା ମୁଁ ଆଜି ବହୁତ ଖୁସି। ବୋଉ, ସତରେ ମୁଁ ବହୁତ ଖୁସି। କିଏ ତମମାନେ ଏମିତି ଅଭଦ୍ରାମି କ'ଣ କରୁଛ ମୋ କାଲରେ କାଇଁ ଧରିଛ? ମତେ ଲାଗୁଛି ଭଲରେ ଭଲରେ ତମ ବାପା ପୁଅ ଦୁଇ ଜଣ ଆମ କଥା ଶୁଣିବନି। ନାଇଁ, କୋଉ କଥା? କୋଉ କଥା କିଛି ନ ଜାଣିଲା ଭଳିଆ କ'ଣ ହଉଛୁ ଭାଇ? ମୁଁ ପଚାରୁଛି ପରା କୋଉ କଥା ଜାଣିପାରୁନୁ, କିଛି ଜାଣିପାରୁନୁ। ନାଇଁ ଭାଇ, ହେ ଅନୈତ କ'ଣ ଦେଇ ତମେ ତୁ ହଉଛୁ ଗୋଟେ ନିରୀହ ଲୋକ, ନିହାତି ନିରୀହ ଲୋକ, ଆଉ ସେଇଥିଲାଗି ତତେ ଆମେ ଛାଡ଼ିଦେଲୁ। ବେ ମନେ ରଖ, ଭଲରେ ଭଲରେ ବୋପାକୁ ଯାଇ କହିଦବୁ ସେ 60 ଏକର ଜମି ବିକିବାର ବ୍ୟବସ୍ଥା କରିବ, ଆଉ ନହେଲେ ଏଥର ସିନା ତତେ ଛାଡ଼ିଦେଲି କିନ୍ତୁ ଆର ଥରକୁ କୋକେଇ ଉଠିବ। ବେ ଏଠୁ ତ କୋକେଇ ଉଠିବ ସିଧା ସ୍ୱର୍ଗଦ୍ୱାର। Z5 पर पूरे एपिसोड्स देखें बिल्कुल फ्री, अभी ऐप डाउनलोड करें।